ପିଲାମାନେ ଶୁଭ ସକାଳ। ମୁଁ ତୁମ ପ୍ରିୟ ପ୍ରଦୀପ୍ତ ସାର୍। ଆଜି ଆମେ ଚତୁର୍ଥ ଶ୍ରେଣୀ ଆମ ପରିବେଶ ବହିର ବିଜ୍ଞାନ ବିଭାଗର ଚନ୍ଦ୍ରକଳାର ହ୍ରାସ ବୃଦ୍ଧି ବିଷୟରେ ପଢ଼ିବା। ତୁମେମାନେ ପୂର୍ବ ବିଷୟରେ ପଢ଼ାଯାଇଥିବା ଚନ୍ଦ୍ର ବିଷୟରେ ଅନେକ କଥା ତୁମେମାନେ ଜାଣିଛ। କ'ଣ ଜାଣିଛ ତୁମମାନଙ୍କୁ ଆଉଥରେ ମନେ ପକାଇ ଦେଉଛି। ଚନ୍ଦ୍ର ହେଉଛି ପୃଥିବୀର ଏକମାତ୍ର ଉପଗ୍ରହ ଏବଂ ଏହାର ନିଜର ଆଲୋକ ନାହିଁ। ଏହା ସୂର୍ଯ୍ୟ ଆଲୋକରେ ଆଲୋକିତ ହୁଏ। ସବୁ ରାତିରେ ଚନ୍ଦ୍ର ଏକାପରି ଦେଖାଯାଏ ନାହିଁ। ତୁମେମାନେ ଆକାଶକୁ ଲକ୍ଷ୍ୟ କରିଥିବ, ସବୁ ରାତିରେ ଚନ୍ଦ୍ର ଏକାପରି ଦେଖାଯାଏ ନାହିଁ। କେତେବେଳେ ଦା ପରି ଟିକେ ଟିକେ ବଢ଼େ, ଟିକେ ଟିକେ ବଢ଼ିକିରି କେତେବେଳେ ପୂର୍ଣ୍ଣଚନ୍ଦ୍ର ଦେଖାଯାଏ, ପୂର୍ଣ୍ଣିମା ଦିନ ପୁରା ପୂର୍ଣ୍ଣଚନ୍ଦ୍ର ଦେଖାଯାଏ, ପୁଣି ଟିକେ ଟିକେ କମିକିରି ଯେତେବେଳେ ଅମାବାସ୍ୟା ଆସେ ସେଦିନ ରାତିରେ ଚନ୍ଦ୍ର ଆଦୌ ଦେଖାଯାଏ ନାହିଁ। ଏହି ବିଷୟରେ ତୁମେ ଜାଣିଛ। ଆଜି ସେହି ଚନ୍ଦ୍ରକଳାର ହ୍ରାସ ବୃଦ୍ଧି ବିଷୟରେ ପଢ଼ିବା। ତୁମେ ଆକାଶରେ ଚନ୍ଦ୍ରକୁ ଦେଖିଛ, ନିଶ୍ଚୟ ଦେଖିଥିବ ପିଲାମାନେ। ସବୁ ରାତିରେ ଚନ୍ଦ୍ର ଏକାପରି ଦେଖାଯାଏ କି? ନା, ସବୁ ରାତିରେ ଚନ୍ଦ୍ର ଏକାପରି ଦେଖାଯାଏ ନାହିଁ। ପୂର୍ଣ୍ଣିମା ରାତିରେ ଚନ୍ଦ୍ର କିପରି ଦେଖାଯାଏ ପିଲାମାନେ? ପୂର୍ଣ୍ଣିମା ରାତିରେ ଚନ୍ଦ୍ର ସମ୍ପୂର୍ଣ୍ଣ ଗୋଲାକାର ଦେଖାଯାଏ। ଗୋଲାକାର ଚନ୍ଦ୍ର ତୁମେମାନେ ନିଶ୍ଚୟ ଦେଖିଥିବ। ତୁମେ ଚନ୍ଦ୍ରର ଆକୃତିରେ କି କି ପରିବର୍ତ୍ତନ ଦେଖିଛ ମନେ ପକାଅ। ଚନ୍ଦ୍ରର ଆକୃତିର କ'ଣ କ'ଣ ପରିବର୍ତ୍ତନ ତୁମେମାନେ ଦେଖିଛ? ଚନ୍ଦ୍ରର ଆକୃତିର ପରିବର୍ତ୍ତନ ହେଉଛି ଯେତେବେଳେ ଚନ୍ଦ୍ର ପୂର୍ଣ୍ଣିମାରେ ପୂର୍ଣ୍ଣଚନ୍ଦ୍ର ଦେଖାଯାଏ, ତାପରେ କ'ଣ ହୁଏ, ଧୀରେ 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 କମି ଅମାବାସ୍ୟା ଦିନ ଚନ୍ଦ୍ର ଆଦୌ ଦେଖାଯାଏ ନାହିଁ। ହେଲେ କି ପୁଣି ଟିକେ ଟିକେ ଚନ୍ଦ୍ର ଦେଖିବ, ତାପରେ ଦେଖାଉଥିବ, ପୁଣି ବଢ଼ି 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 କ'ଣ ହୁଏ ନା, ପୂର୍ଣ୍ଣିମା ଦିନ ପୁଣି ପୂର୍ଣ୍ଣଚନ୍ଦ୍ର ଦେଖାଯାଏ। ବହିରେ ଚିତ୍ର ଦେଇଛି, ତୁମେମାନେ ଦେଖୁଥିବ ଚନ୍ଦ୍ର କେମିତି ପ୍ରଥମରେ ପୂର୍ଣ୍ଣଚନ୍ଦ୍ର ଦେଖାଗଲା ପୂର୍ଣ୍ଣିମା ଦିନ, ତାପରେ ଦ୍ୱିତୀୟ ଦିନ ଟିକେ କମିଲା, ତାପରେ ଏମିତି କମି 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 ଅଧା ହେଇଯିବ, ତାପରେ ପୁଣି ଆଉ ଟିକେ ଆହୁରି କମିଯିବ। ତେଣୁ ଯେତେବେଳେ ଅମାବାସ୍ୟା ଆସିବ ସେତେବେଳେ କ'ଣ ହେବ, ଜମା ଚନ୍ଦ୍ର ଆଉ ଦେଖାଯିବ ନାହିଁ। ତାପରେ ପୁଣି ତା ଉପରେ ଟିକେ ଦେଖାଯିବ, ତାପରେ ଟିକେ ଟିକେ ବଢ଼ି ବଢ଼ି ଆଲୋକିତ ଅଂଶ ବଢ଼ି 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 ପୁଣି ପୂର୍ଣ୍ଣିମା ଦିନ ପୂର୍ଣ୍ଣଚନ୍ଦ୍ର ଦେଖାଯିବ। ଏହାପରେ କ'ଣ ଦେଇଛି ନା, ଚନ୍ଦ୍ରର ପ୍ରଥମ ଚିତ୍ର, ଚିତ୍ର ଦେଖ, ବହିରେ ଚିତ୍ର ଅଛି। ଚନ୍ଦ୍ରର ପ୍ରଥମ ଚିତ୍ର କେଉଁ ଦିନର ଚନ୍ଦ୍ର ପରି ଦେଖାଯାଉଛି? ନା, ଚନ୍ଦ୍ରର ପ୍ରଥମ ଚିତ୍ର ପୂର୍ଣ୍ଣିମା ଦିନର ଚନ୍ଦ୍ର ପରି ଦେଖାଯାଉଛି। ଚନ୍ଦ୍ରର ଦ୍ୱିତୀୟ ଚିତ୍ର ଆଲୋକିତ ଧଳାଅଂଶ କମିଯାଇଛି କି? ହଁ, ଚନ୍ଦ୍ରର ଦ୍ୱିତୀୟ ଚିତ୍ରରେ ଆଲୋକିତ ଧଳାଅଂଶ କମି କମିଯାଇଛି। ଚନ୍ଦ୍ରର ତୃତୀୟ ଚିତ୍ରରେ କେତେ ଆଲୋକିତ ଅଂଶ ଦେଖାଯାଉଛି? ନା, ଚନ୍ଦ୍ରର ତୃତୀୟ ଚିତ୍ରରେ ଅର୍ଦ୍ଧେକ ବା ଅଧାଅଂଶର ଆଲୋକିତ ଚିତ୍ର ଅଧାଅଂଶ ଆଲୋକିତ ଦେଖାଯାଉଛି। ତାପରେ ପଚାରିଛି, ଚନ୍ଦ୍ରର ପଞ୍ଚମ ଚିତ୍ରରେ ଆଲୋକିତ ଅଂଶ ରହିଛି କି? ନା, ଚନ୍ଦ୍ରର ପଞ୍ଚମ ଚିତ୍ରରେ ଆଲୋକିତ ଅଂଶ ଆଉ ନାହିଁ, ଆଦୌ ଆଲୋକିତ ଅଂଶ ନାହିଁ। ତାପରେ ପଚାରିଛି, ଚନ୍ଦ୍ରର ଷଷ୍ଠ ଚିତ୍ରରେ ଆଲୋକିତ ଅଂଶ ବଢ଼ି ନବମ ଚିତ୍ରରେ ପୁଣି ପୁରା ଆଲୋକିତ ଅଂଶ ଦେଖାଗଲା କି? ହଁ, ଚନ୍ଦ୍ରରେ ଆଲୋକିତ ଅଂଶ ନବମରେ ବଢ଼ି ଧୀରେ ଧୀରେ ହେଲା କି, ଚନ୍ଦ୍ରର ଷଷ୍ଠରୁ ଧୀରେ ଧୀରେ ଆଲୋକିତ ଅଂଶ ବଢ଼ିଲା ଏବଂ ନବମରେ ପୁଣି ପୂର୍ଣ୍ଣଚନ୍ଦ୍ର ଦେଖାଗଲା। ତୁମେ ଅଙ୍କନ କରିଥିବା ଚିତ୍ରରେ ଏପରି ହୋଇଛି କି? ହଁ, ଆମେ ଅଙ୍କନ କରିଥିବା ଚିତ୍ରରେ ଏପରି ହୋଇଛି। ତୁମେ ଯଦି ଠିକ୍ ପୂର୍ଣ୍ଣିମାରୁ ଦେଖିଥିବ, ପୂର୍ଣ୍ଣିମା ଦିନ କେମିତି ଚନ୍ଦ୍ର ହେଇଛି ଦେଖିବ, ଖାତାରେ ଚିତ୍ର କରିବ, ତାପର ଦିନ ଆକାଶରେ କେମିତି ଚନ୍ଦ୍ର ହେଇ ଦେଖିବ ସେମିତି ଚିତ୍ର କରିବ, ସେମିତି ଚିତ୍ର କରି କରି ଯିବ। ଯଦି ଠିକ୍ ଅମାବାସ୍ୟା ଦିନ ତୁମେ ଦେଖିବ ଏଇଭଳିଆ ଚିତ୍ରଟେ ପାଇବ, ପୁଣି ଅମାବାସ୍ୟରୁ ପୂର୍ଣ୍ଣିମା ଦେଖିବ ବଡ଼ି ବଡ଼ି, ଯଦି ସେମିତି ଚିତ୍ର କରି କରି ଯିବ ଦେଖିବ ପୁଣି ପୂର୍ଣ୍ଣିମା ଦିନ ପୂର୍ଣ୍ଣଚନ୍ଦ୍ର ଚିତ୍ର ପାଇବ। ତାପରେ ଆମେ କ'ଣ ଜାଣିଲେ ନା, ପୂର୍ଣ୍ଣିମା ଦିନ ଆକାଶରେ ଗୋଲାକାର ପୂର୍ଣ୍ଣ ଆଲୋକିତ ଚନ୍ଦ୍ର ତୁମେ ଦେଖିଛ। ହଁ, ଆମେ ନିଶ୍ଚୟ ଦେଖିଛନ୍ତି। ପୂର୍ଣ୍ଣିମା ଦିନ ଆକାଶରେ ପୁରା ପୂର୍ଣ୍ଣ ଗୋଲାକାର ଚନ୍ଦ୍ର ଆମେ ଦେଖୁ। ପୂର୍ଣ୍ଣିମା ପରଠାରୁ ଆଲୋକିତ ଅଂଶ କମି କମିଯାଏ। 14 ଦିନ ପରେ 15ତମ ଦିନରେ ଆଲୋକିତ ଅଂଶ ମୋଟେ ଦେଖାଯାଏ ନାହିଁ। ଏହି ଦିନଟିକୁ ଅମାବାସ୍ୟା ବୋଲି କହନ୍ତି। ଏହି ଦିନଟିକୁ କ'ଣ କହନ୍ତି? ଅମାବାସ୍ୟା। ହେଲେ କି, ଯେଉଁଦିନ ଆକାଶରେ ଜମା ଚନ୍ଦ୍ର ଦେଖାଯାଏ ନାହିଁ ସେହିଦିନ ଅମାବାସ୍ୟା ବୋଲି କହନ୍ତି। ପୂର୍ଣ୍ଣିମା ପରଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ଚନ୍ଦ୍ରର ଆଲୋକିତ ଅଂଶ କମି କମି ଯାଉଥିବାରୁ ଏହାକୁ କୃଷ୍ଣପକ୍ଷ ବୋଲି କୁହାଯାଏ। ମନେ ରଖ ପିଲାମାନେ, ପୂର୍ଣ୍ଣିମା ପରଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ଚନ୍ଦ୍ରର ଆଲୋକିତ ଅଂଶ କମି କମି ଯାଉଥିବାରୁ ଏହାକୁ କୃଷ୍ଣପକ୍ଷ ବୋଲି କହନ୍ତି। ଅମାବାସ୍ୟାଠାରୁ ଆଲୋକିତ ଅଂଶ ବଢ଼ି ବଢ଼ି ଯାଏ, ତେଣୁ 15ତମ ଦିନରେ ପୂର୍ଣ୍ଣ ଆଲୋକିତ ଅଂଶ ଦେଖାଯାଏ। ପୂର୍ଣ୍ଣ ଆଲୋକିତ ଅଂଶ ଯେଉଁଦିନ ପୂର୍ଣ୍ଣଚନ୍ଦ୍ର ଦେଖାଯାଏ ସେହିଦିନ ତାକୁ ପୂର୍ଣ୍ଣିମା ବୋଲି କହନ୍ତି। ଏଣୁ ଅମାବାସ୍ୟାଠାରୁ ପୂର୍ଣ୍ଣିମା ହେଉଛି 15 ଦିନ। ତେଣୁ ମନେ ରଖ, ଅମାବାସ୍ୟାଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ 15 ଦିନକୁ ଶୁକ୍ଳପକ୍ଷ ବୋଲି କହନ୍ତି। ଏଇଟା ମନେ ରଖିବ ପିଲାମାନେ, ଅମାବାସ୍ୟାଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ 15 ଦିନକୁ ଶୁକ୍ଳପକ୍ଷ ବୋଲି କହନ୍ତି। ଚନ୍ଦ୍ରର ଆଲୋକିତ ଅଂଶ ବଢ଼ିବା ଓ କମିବାକୁ ଚନ୍ଦ୍ରକଳାର ହ୍ରାସ ବୃଦ୍ଧି ବୋଲି କୁହାଯାଏ।
ମନେ ରଖିବ ପିଲାମାନେ, ଚନ୍ଦ୍ରର ଆଲୋକିତ ଅଂଶ କମିବା ଓ ବଢ଼ିବାକୁ ଚନ୍ଦ୍ରକଳାର ହ୍ରାସବୃଦ୍ଧି ବୋଲି କହନ୍ତି। ତାହେଲେ ତୁମ ମନରେ ପ୍ରଶ୍ନ ଆସୁଥିବ, ଚନ୍ଦ୍ରକଳା କାହାକୁ କହନ୍ତି? ନା, ଚନ୍ଦ୍ରର ଯେତିକି ଅଂଶ ଆମକୁ ଦେଖାଯାଏ ତାହାକୁ ଚନ୍ଦ୍ରକଳା ବୋଲି କହନ୍ତି। ମନେ ରଖିବ, ଚନ୍ଦ୍ରର ଯେତିକି ଅଂଶ ଆମକୁ ଦେଖାଯାଏ ତାହାକୁ ଚନ୍ଦ୍ରକଳା ବୋଲି କହନ୍ତି। ତେଣୁ ଚନ୍ଦ୍ରର ଆଲୋକିତ ଅଂଶ କମିବା ଆଉ ବଢ଼ିବାକୁ ଚନ୍ଦ୍ରକଳାର ହ୍ରାସବୃଦ୍ଧି ବୋଲି କହନ୍ତି। ତାପରେ ପ୍ରଶ୍ନ ଦେଇଛି, ପୂର୍ଣ୍ଣିମା ଦିନ ଚନ୍ଦ୍ର ଆକାଶରେ କେଉଁ ଦିଗରେ ଏବଂ କେଉଁ ସମୟରେ ଉଦୟ ହୁଏ, ତୁମେ ଦେଖିଛ କି? ହଁ ପିଲାମାନେ, ପୂର୍ଣ୍ଣିମା ଦିନ ଆକାଶରେ ପୂର୍ବ ଦିଗରେ ଠିକ୍ ସୂର୍ଯ୍ୟାସ୍ତ ପରେ ଚନ୍ଦ୍ର ଉଦୟ ହେବାର ଆମେ ଦେଖିଛୁ। ଲେଖିବ ଏଠି, ପୂର୍ଣ୍ଣିମା ଦିନ କେଉଁ ଦିନ ଆକାଶରେ? ନା, ସେଇ ପୂର୍ବ ଆକାଶରେ ଉଦୟ ହୁଏ। ପୂର୍ବ ଆକାଶରେ ହେଲା କି, ପୂର୍ବ ଦିଗରେ ଠିକ୍ ସୂର୍ଯ୍ୟାସ୍ତ ପରେ ପରେ ଚନ୍ଦ୍ର ଉଦୟ ହେବାର ଆମେ ଦେଖିଛୁ। ଲେଖିବ, ତୁମ ଘରେ ଶୁଣିଥିବା ପୂର୍ଣ୍ଣମୀ ପରେ ଚନ୍ଦ୍ର ଘଡ଼ି ପରେ ଉଠେ। ମନେ ରଖ, ତୁମେ ଯେଉଁଦିନ ପୂର୍ଣ୍ଣିମା ହୋଇଥିବ ମନେ ଦେଖିବ, ତାପରେ ଘଡ଼ି ମାରିକି ଚନ୍ଦ୍ର ମାନେ କିଛି ସମୟ ଦୂର ପରେ ଚନ୍ଦ୍ର ଉଠେ। ତୁମେ ଘରେ ଶୁଣିଥିବା ପୂର୍ଣ୍ଣମୀ ପରେ ଚନ୍ଦ୍ର ଘଡ଼ିକ ପରେ ଉଠେ। ଏଇ ଘଡ଼ିକ ହେଉଛି 48 ମିନିଟ୍। ମନେ ରଖ, ଗୋଟେ ଘଡ଼ି ହେଉଛି 48 ମିନିଟ୍। ପୂର୍ଣ୍ଣମୀ ପରଠାରୁ ପ୍ରତ୍ୟେକ ଦିନ 48 ମିନିଟ୍ ଡେରିରେ ଚନ୍ଦ୍ର ଉଦୟ ହୁଏ। ମନେ ରଖିବ, ପୂର୍ଣ୍ଣମୀ ପରଠାରୁ ପ୍ରତ୍ୟେକ ଦିନ 48 ମିନିଟ୍ ଡେରିରେ ଚନ୍ଦ୍ର ଉଦୟ ହୁଏ। ଅମାବାସ୍ୟା ପରେ ଆଲୋକିତ ଅଂଶ ପୃଥିବୀ ଆଡ଼କୁ ନଥାଏ। ମନେ ରଖ, ଅମାବାସ୍ୟା ପରେ ଆଲୋକିତ ଅଂଶ ପୃଥିବୀ ଆଡ଼କୁ ନଥାଏ, ତେଣୁ ଆମେ ସେହିଦିନ ରାତିରେ ଚନ୍ଦ୍ରକୁ ଦେଖୁନାହୁଁ। ମନେ ରଖ, ଅମାବାସ୍ୟା ପରେ ଆଲୋକିତ ଅଂଶ ପୃଥିବୀ ଆଡ଼କୁ ନଥାଏ, ତେଣୁ ଆମେ ସେଦିନ ରାତିରେ ଚନ୍ଦ୍ରକୁ ଦେଖୁନାହୁଁ। ତୁମେ ଦେଖୁଥିବ, ଚନ୍ଦ୍ରକଳାର ହ୍ରାସବୃଦ୍ଧି ପର୍ଯ୍ୟବେକ୍ଷଣ କର। ଚନ୍ଦ୍ରକଳାର ହ୍ରାସବୃଦ୍ଧି ଚିତ୍ର ଦେଇଛି, ତୁମେ ତାହାକୁ ଲକ୍ଷ୍ୟ କର, କେମିତି ଚନ୍ଦ୍ର ଆଲୋକିତ ଅଂଶ କମୁଛି, ବଢ଼ୁଛି, ପୁଣି ପୂର୍ଣ୍ଣ ଚନ୍ଦ୍ର ହେଉଛି। ତୁମେ ଜାଣ ଚନ୍ଦ୍ରର ଆବର୍ତ୍ତନ ଓ ପରିକ୍ରମଣ କାଳ ସମାନ। ତୁମେ ଜାଣ ଯେ ଚନ୍ଦ୍ରର ଆବର୍ତ୍ତନ ଓ ପରିକ୍ରମଣ କାଳ ସମାନ, ତେଣୁ ଚନ୍ଦ୍ର ସର୍ବଦା ଗୋଟିଏ ପାର୍ଶ୍ୱ ପୃଥିବୀ ଆଡ଼କୁ ରହେ, ଏହାଫଳରେ ଆଲୋକିତ ଅଂଶ ବଢ଼େ ଓ କମେ। ଆମେ ଜାଣିଛୁ ଚନ୍ଦ୍ରର ଆବର୍ତ୍ତନ କାଳ ଓ ପରିକ୍ରମଣ କାଳ ସମାନ, ତେଣୁ ଚନ୍ଦ୍ରର ସର୍ବଦା ଗୋଟିଏ ପାର୍ଶ୍ୱ ସୂର୍ଯ୍ୟ ଆଡ଼କୁ ରହେ, ଫଳରେ ଏହାର ଆଲୋକିତ ଅଂଶ ବଢ଼େ ବା କମେ। ତୁମ ପାଇଁ କାମ ଦେଇଛି, ଗୋଟିଏ ମାସର ପ୍ରତ୍ୟେକ ରାତିର ଚନ୍ଦ୍ରକୁ ଲକ୍ଷ୍ୟ କରିବ, ଗୋଟିଏ କ୍ୟାଲେଣ୍ଡର ଖାତାରେ ଚିତ୍ର କରିବ, କ୍ୟାଲେଣ୍ଡରରେ ଥିବା କୋଠରୀରେ ତାରିଖ ଲେଖିବ, ସେହି ତାରିଖରେ ଚନ୍ଦ୍ରର ଆଲୋକିତ ଅଂଶ ଓ ଅନ୍ଧକାର ଅଂଶର ଚିତ୍ର ଅଙ୍କନ କରିବ। ଆଜି କେମିତି ଦେଖାଯାଇଛି, କାଲି କେମିତି ଦେଖାଯାଇଛି, ଏମିତି ଚିତ୍ର ଅଙ୍କନ କରିବ, ତାରିଖ ଲେଖିବ ଏବଂ ତା ତଳେ ଚିତ୍ର ଅଙ୍କନ କରିବ। ବହିରେ ଟେବୁଲ୍ ଦେଇଛି, ସେହିଭଳି ତୁମେ ଗୋଟେ କରିବ, ହେଲା କି? ଆରମ୍ଭ କରିକି ଗୋଟିଏ ମାସର ତାରିଖ ଲେଖିକି ତା'ର ଚିତ୍ର ଚନ୍ଦ୍ର ଆକାଶରେ କେମିତି ଦେଖାହେଉଛି ତାକୁ ଲେଖିବ। ଲେଖିଲା ପରେ ତୁମେ ଜାଣିପାରିବ ଗୋଟେ ମାସର ଅଙ୍କନ କଲେ ଚନ୍ଦ୍ର କେମିତି, ଚନ୍ଦ୍ରର ଆଲୋକିତ ଅଂଶ କେମିତି ବଢ଼ୁଛି ଓ କମୁଛି। ଏହାପରେ ଅଛି ଅଭ୍ୟାସ କାର୍ଯ୍ୟ। ଅଭ୍ୟାସ କାର୍ଯ୍ୟ ଆଲୋଚନା କରିଦେବା। ଦେଖ ପିଲାମାନେ, ଅଭ୍ୟାସ କାର୍ଯ୍ୟରେ କ'ଣ ଦେଇଛି ନା, ଚନ୍ଦ୍ର କେଉଁ ଦିଗରେ ଉଦୟ ହୁଏ। ପ୍ରଥମ ପ୍ରଶ୍ନ ଦେଇଛି, ଗୋଟିଏ ଶବ୍ଦ ବା ଗୋଟିଏ ବାକ୍ୟରେ ଲେଖ, ଚନ୍ଦ୍ର କେଉଁ ଦିଗରେ ଉଦୟ ହୁଏ? ଚନ୍ଦ୍ର ପୂର୍ବ ଦିଗରେ ଉଦୟ ହୁଏ। ଖରେ ଦେଇଛି, ଚନ୍ଦ୍ରକଳା କାହାକୁ କହନ୍ତି? ଚନ୍ଦ୍ରକଳା କାହାକୁ କହନ୍ତି? ଚନ୍ଦ୍ରର ଯେତିକି ଅଂଶ ଆମକୁ ଦେଖାଯାଏ ତାହାକୁ ଚନ୍ଦ୍ରକଳା ବୋଲି କହନ୍ତି। ଜାଣିପାରିଲ ପିଲାମାନେ, ଚନ୍ଦ୍ରର ଯେତିକି ଅଂଶ ଆମକୁ ଦେଖାଯାଏ ତାହାକୁ ଚନ୍ଦ୍ରକଳା କହନ୍ତି। ତାପରେ ତୃତୀୟ ପ୍ରଶ୍ନ ଦେଇଛି, ଗୋଟିଏ ବର୍ଷରେ ପ୍ରାୟ କେତୋଟି ପୂର୍ଣ୍ଣଚନ୍ଦ୍ର ଦେଖିପାରିବା? ଗୋଟିଏ ବର୍ଷରେ ପ୍ରାୟ 12ଟି ପୂର୍ଣ୍ଣଚନ୍ଦ୍ର ଦେଖିପାରିବ। ଜାଣିପାରିଲ, ଗୋଟିଏ ବର୍ଷରେ ପ୍ରାୟ 12ଟି ପୂର୍ଣ୍ଣଚନ୍ଦ୍ର ଦେଖିପାରିବୁ। ତାପରେ ପ୍ରଶ୍ନ ଦେଇଛି, ଅମାବାସ୍ୟା ଦିନ ଚନ୍ଦ୍ର ଦେଖା ନଯିବାର କାରଣ କ'ଣ? ଅମାବାସ୍ୟା ଦିନ କାହିଁକି ଚନ୍ଦ୍ର ଦେଖାଯାଏ ନାହିଁ? ନା, ତା'ର ଉତ୍ତର କ'ଣ ହେବ ନା, ଅମାବାସ୍ୟା ଦିନ ଚନ୍ଦ୍ରର ଆଲୋକିତ ଅଂଶ ପୃଥିବୀ ଆଡ଼କୁ ନଥାଏ, ତେଣୁ ଅମାବାସ୍ୟା ଦିନ ଚନ୍ଦ୍ର ଦେଖାଯାଏ ନାହିଁ। ଜାଣିପାରିଲେ ପିଲାମାନେ, ଅମାବାସ୍ୟା ଦିନ ଚନ୍ଦ୍ରର ଆଲୋକିତ ଅଂଶ ପୃଥିବୀ ଆଡ଼କୁ ନଥାଏ, ତେଣୁ ଅମାବାସ୍ୟା ଦିନ ଚନ୍ଦ୍ର ଦେଖାଯାଏ ନାହିଁ। ତାପରେ କ'ଣ ଦେଇଛି ପ୍ରଶ୍ନ, ନା ତାପରେ ଉଅଁରେ ଦେଇଛି, ପୂର୍ଣ୍ଣିମା ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ସମୟକୁ କେଉଁ ପକ୍ଷ ବୋଲି କୁହାଯାଏ? ହଁ ପିଲାମାନେ, ପୂର୍ଣ୍ଣିମା ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ସମୟକୁ କୃଷ୍ଣ ପକ୍ଷ ବୋଲି କହନ୍ତି। ଲେଖିବ ପିଲାମାନେ, ପୂର୍ଣ୍ଣିମା ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ପକ୍ଷକୁ କୃଷ୍ଣ ପକ୍ଷ ବୋଲି କୁହାଯାଏ। କେଉଁ ଦିନରେ ଚନ୍ଦ୍ରର ଆଲୋକିତ ଅଂଶ କମି କମିଯାଏ? ପୂର୍ଣ୍ଣିମା ପରଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ଚନ୍ଦ୍ରର ଆଲୋକିତ ଅଂଶ କମି କମିଯାଏ। ଲେଖିପାରିବ ପିଲାମାନେ, ପୂର୍ଣ୍ଣିମା ପରଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ଚନ୍ଦ୍ରର ଆଲୋକିତ ଅଂଶ କମି କମିଯାଏ। 2 ନମ୍ବର ପ୍ରଶ୍ନ, କେଉଁ ଉକ୍ତିଟି ଭୁଲ, କେଉଁଟା ଭୁଲ ତୁମେ ଲେଖିବ? କ'ଣ ଦେଇଛି କରେ, ପ୍ରତ୍ୟେକ ଦିନ ଚନ୍ଦ୍ରର ସନ୍ଧ୍ୟା ସମୟରେ ଉଦୟ ହୁଏ, ହେଲା କି? ଠିକ୍ ନା ଭୁଲ? ପ୍ରତ୍ୟେକ ଦିନ ଚନ୍ଦ୍ର ସନ୍ଧ୍ୟା ସମୟରେ ଉଦୟ ହୁଏ, ଏଇଟା ଭୁଲ। କାରଣ ଆମେ ଜାଣିଛନ୍ତି ଚନ୍ଦ୍ର ଘଡ଼ି ମାରିକି ଉଠେ। ଅମାବାସ୍ୟା ପରଠାରୁ ପୂର୍ଣ୍ଣିମା ସମୟକୁ କୃଷ୍ଣପକ୍ଷ ବୋଲି କୁହାଯାଏ। ଅମାବାସ୍ୟା ଠାରୁ ପୂର୍ଣ୍ଣିମା ସମୟକୁ କୃଷ୍ଣପକ୍ଷ ବୋଲି କହନ୍ତି। କୁହ ପିଲାମାନେ, ଅମାବାସ୍ୟା ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ କୃଷ୍ଣପକ୍ଷ ବୋଲି କହନ୍ତି କି?
ନାଇଁ ହେଲା କି ପୂର୍ଣ୍ଣିମା ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ କୁଷ୍ଠପକ୍ଷୀ ବୋଲି କୁହାଯାଏ, ତେଣୁ ଏଇଟା ମଧ୍ୟ ଭୁଲ। ଖ ଓ ଖ ଦୁଇଟା କ ଆଉ ଖ ଦୁଇଟାଙ୍କ ଭୁଲ। ଗ ଚନ୍ଦ୍ରକଳାର ଅଂଶ ବଢ଼ିବା ଓ କମିବାକୁ ଚନ୍ଦ୍ରକଳାର ହ୍ରାସବୃଦ୍ଧି ବୋଲି କୁହାଯାଏ, ଠିକ। ଘ ତାପରେ ପକ୍ଷର ଗୋଟିଏ ଗୋଟିଏ ରାତି ଗୋଟିଏ ଗୋଟିଏ ତିଥି, ଠିକ। ଓ ଆମେ ସର୍ବଦା ଚନ୍ଦ୍ରର ଗୋଟିଏ ପାର୍ଶ୍ୱ ଦେଖୁ, ଏଇଟା ବି ଠିକ। କାଲି ଦୁଇ ନମ୍ବର ଦୁଇଟା ମାତ୍ର ଭୁଲ, ଗୋଟେ ହେଉଛି କ ଆଉ ଖ। ପିଲାମାନେ ମୁଁ ତୁମର ପ୍ରଶ୍ନ ଆଲୋଚନା କରିଦେଲି ଏବଂ ତୁମେ ଏହାକୁ ଖାତାରେ କରିଦେବ, କରି ଏହାର ଫଟୋ ଉଠାଇ ମୋ ପାଖକୁ ପଠାଇବ। ଏହାପରେ ମୁଁ ତୁମର ମୂଲ୍ୟାୟନ ପାଇଁ, ଦେଖ ମୂଲ୍ୟାୟନ ପାଇଁ ମୁଁ ତୁମର ପାଞ୍ଚଟି ଶୂନ୍ୟସ୍ଥାନ ପୂରଣ କର ଦେଇଛି, ତୁମେମାନେ ଏହାକୁ କରିବ, କରି ଏହାର ମଧ୍ୟ ଫଟୋ ଉଠାଇ ଖାତାରେ କରି ଏହାର ମଧ୍ୟ ଫଟୋ ଉଠାଇ ମୋ ପାଖକୁ ପଠାଇବ। ପିଲାମାନେ ରହିଲି ଆଜି ପାଇଁ ଏତିକି, ଧନ୍ୟବାଦ। ପିଲାମାନେ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଦୀପ୍ତ ପଣ୍ଡା କ୍ରିଏସନ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ ଦେବାକୁ ଭୁଲନ୍ତୁ ନାହିଁ, ବେଲ୍ ଆଇକନ୍କୁ ଅନ୍ କରନ୍ତୁ।